ପାଖରେ ପାଣି ହେଲେ ମେଣ୍ଟୁନି ଶୋଷ, ସରକାରଙ୍କ କାନରେ ପଡ଼ୁନି ଗୁହାରି, ଭୋଟ ବର୍ଜନର ଚେତାବନୀ ଦେଲେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଭୂଆଁପଡ଼ା କହୁଛି ନିଜର ଜଳ ଦୁଃଖ। ଗାଁ ମୁଣ୍ଡ ଦେଇ ଯାଇଛି ନଦୀ, ହେଲେ ଏଠି ପିଇବା ପାଣି ପାଇଁ ଡହଳ ବିକଳ ଲୋକ। କିଛି ବର୍ଷ ଆଗରୁ ଭୂଆଁପଡ଼ା ପୋଖରୀ ପାଖରେ ଏକ ଇନ୍ଟେକ୍ ବୋରୱେଲ ନିର୍ମାଣ ହୋଇଥିଲା, କିନ୍ତୁ ବୋରୱେଲର ଦୂଷିତ ପାଣି ତଥା କାଦୁଅ ପାଣି ବାହାରିବାରୁ ତାହା ପିଇବା ଉପଯୋଗୀ ହେଲା ନାହିଁ। ଏ ନେଇ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ପାଖେ ପହଞ୍ଚୁନି ଗୁହାରି, ଫଳରେ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ, ଯାହାକୁ ପିଇ ଡାଇରିଆ ଭଳି ରୋଗରେ ପଡ଼ୁଥିବା କହିଛନ୍ତି ଗ୍ରାମବାସୀ। ଇଲେକ୍ସନ୍ ତ ଆସୁଛେ, ଖାଲି ଭୋଟର ଲାଗି ଖାଲି ଆସୁଛନ୍, ଆରୁ ଆମକୁ ଭୋଟ ଦିଅ ବୋଲି ଖାଲି ଏଇଟା କରୁଛନ୍, ଆର୍ କିଛି ଗୋଟେ ସୁବିଧା କାହାର ଲାଗି ନେଇ କରବାର। ଭୋଟ ପାଇଲା କାହାର ଲାଗି କିଏ, ଏଥର ଭୋଟ ମାଗି ଆଇଲା ଆମେ ଭୋଟ ବିଲକୁଲ ବି ନେଇ ଦଉ। ଆମର ଗାଁରେ ତ ପାଣିର ସୁବିଧା ନାହିଁ, କିଛି ନାହିଁ, ତ ଆମେ ଗାଁରେ ଭୋଟ ଦେମୁ, ଆମର କାଣ ସୁବିଧା ହେଉଛି? ଆମେ ପ୍ରଶାସନକେ ଜଣେଇ ଦେମୁ ଯେ ଏଇ ଯେନ୍ ଜିଲ୍ଲା ପରିଷଦ ଯେନ୍ ମାନେ ଆସୁଛେ, ଇଲେକ୍ସନଟା ଯେନ୍ ଆସୁଛେ, ତ ଜିଲ୍ଲା ପରିଷଦକେ ଆମେ ଟୋଟାଲି ଏକା ଭୋଟ ବର୍ଜନ କରମୁ, ଭୋଟ ଏକା ନେଇଦେଉ। ତ 2024ରେ ଯେନ୍ ଆମ ଆଗାମୀ ଯେନ୍ ନିର୍ବାଚନ ଯେନ୍ ଆସୁଛେ, ତ ପିଓରଲି ଆମେ ବିରୋଧ କରମୁ, ସରକାରକେ ବିରୋଧ କରମୁ, ଯିଏ ଅଛନ୍ ସରକାର ଅଛନ୍ ତାହାକେ ପୁରା ପିଓର ବିରୋଧ କରମୁ। ବିଶୁଦ୍ଧ ପାଣି ଯେପରି ଭୂଆଁପଡ଼ାବାସୀଙ୍କ ପାଇଁ ଦିବା ସ୍ୱପ୍ନ ପାଲଟିଛି, ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ପୁଣି ଛୁଟିବ ନେତା ମନ୍ତ୍ରୀଙ୍କ ସୁଅ, ଠିଆ ହେବ ପ୍ରତିଶ୍ରୁତିର ପାହାଡ଼। ଏଥର କିନ୍ତୁ ମିଛ ପ୍ରତିଶ୍ରୁତିରେ ଫସିବେନି ଗ୍ରାମବାସୀ। ଏହି ନିଷ୍ପତ୍ତି ସହ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଭୂଆଁପଡ଼ା ଲୋକ ଭଲସେ ପାଣି ନାଇଁ ପାଇବାର, କିନ୍ତୁ ଦୁଇଥର ଆମେ ଏମ୍ଏଲ୍ଏକେ ଲେଖିକରି ଦେଲୁନ, ସେ ଏମ୍ଏଲ୍ଏ ଆମଟା ଗଣିତ ନାଇଁ କରବାର। ନେକ୍ସଟ ଟାଇମ୍ ଯଦି ଏମ୍ଏଲ୍ଏ 2024ରେ ଯଦି ଭୋଟ ଇଲେକ୍ସନ୍ ପ୍ରଚାର କରି ଆଇବେ, ଆମେ ଫୁଲ୍ ହିସାବରେ ରାସ୍ତା ରୋକ କରମୁ। ଥରେ ଡାଇରେକ୍ଟ ବି ଡାଇରିଆ ବି ହେଇଥିଲା, ଝାଡ଼ା ବାତିରେ ବହୁତ ଲୋକ ମରି ବି ଗଲେ, ଯେ ସେ ତେଲ ନଦୀରୁ ଯଦି ପାଣି ସୁବିଧା ହୁଏ ତାହେଲେ ଆମେ ଭୋଟ ଦେମୁ, ଭୋଟ ନାଇଁ ଦେଉ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ପାଣି ପାଇଁ ହଇରାଣ ଭୂଆଁପଡ଼ାବାସୀ, ହେଲେ ନା ପ୍ରଶାସନ ଶୁଣୁଛି ନା ସରକାର, ଯାହାକୁ ନେଇ ଲୋକଙ୍କ ମନରେ ଜଳୁଛି ଅସନ୍ତୋଷର ନିଆଁ। ବଲାଙ୍ଗୀରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁଜିତ ସେଠଙ୍କ ସହ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।